عيسى بلازا خبره. କଟକ ଜଗତପୁରର ନଜରପୁରରେ ଭୟାବହ ଅଗ୍ନିକାଣ୍ଡ। ଏଲ୍ଏନ୍ଟି ଶ୍ରମିକଙ୍କ ଅସ୍ଥାୟୀ ଘରମାନଙ୍କରେ ଲାଗିଲା ନିଆଁ। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଛି ବୋଲି ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ନିଆଁ ଲିଭାଇବା କାର୍ଯ୍ୟରେ ଲାଗିଛନ୍ତି। ବର୍ତ୍ତମାନ ସୁଦ୍ଧା କେହି ମୃତାହତ ହୋଇନଥିବା ନେଇ ସୂଚନା ମିଳିଛି। କଟକ 14 କଟକରୁ 5 ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲା ବେଳେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ପାଖାପାଖି ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ିଜଳି ନଷ୍ଟ ହୋଇଯାଇଛି ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ସ୍ଥାନୀୟ ବିଧାୟକ, ଡେପୁଟି ମେୟର ଏବଂ ଜିଲ୍ଲାପାଳ ଉପସ୍ଥିତ ରହି ଅଗ୍ନିକାଣ୍ଡ ବିଷୟରେ ପଚାରି ବୁଝିଛନ୍ତି। ବର୍ତ୍ତମାନ ସୁଦ୍ଧା ଅଗ୍ନିକାଣ୍ଡ ଆୟତ୍ତ ରହିଛି। ସେପଟ ଘର ଲାଗିଗଲାଣି, ସେପଟ ଘରଟା ଲାଗିଗଲାଣି, ଏପଟେ ଲାଗିନି, ଏପଟେ ଲାଗିଥିଲେ ନିଆଁ ହୁଅନ୍ତା। ହଁ